ତୁଳା ହୋଇ କ୍ଷେତମୁଣ୍ଡ ଗଛମୂଳେ ଗଦା ହୋଇଛି ତରଭୁଜ। ସେଠାରୁ ଝୁଲୁଥିବା ଓଜନ କଣ୍ଟାରେ ପ୍ଲାଷ୍ଟିକ୍ ଟ୍ରେରେ ବାନ୍ଧି କରାଯାଉଛି ଓଜନ। ଏଠାରୁ ଅମଳ ତରଭୁଜ ସବୁକୁ ହିଡ଼ମୁଣ୍ଡରେ ବିକ୍ରିର ସୁବିଧା ପାଇଛି ଚାଷୀ। ବିକ୍ରି ପାଇଁ ବଜାର ଖୋଜିବାର ଜଞ୍ଜାଳ ଆଉ ତାକୁ ମୁଣ୍ଡାଇବାକୁ ପଡ଼ୁନି। ଜଙ୍ଗଲ କଡ଼କୁ ଲାଗି ସମୁଦାୟ 7 ଏକର ଜମିରେ ତରଭୁଜ ସାଙ୍ଗକୁ ତୈଳବୀଜ ସୂର୍ଯ୍ୟମୁଖୀର ମିଶ୍ରିତ ଚାଷ ବେଶ ଭଲ ହୋଇଛି। ଅଧିକ ଟାଣ ଖରା ହେଉଥିବାରୁ ଚଳିତ ବର୍ଷ ତରଭୁଜର ଚାହିଦା ବଢ଼ିଛି। ପ୍ରଥମରୁ କେଜି ପ୍ରତି 13.50 ଦରରେ ବିକ୍ରି ହୋଇଥିବା ତରଭୁଜ ଏବେ 10 ଟଙ୍କା ଦରରେ ବିକ୍ରି ହୋଇଥିବା କହନ୍ତି ଚାଷୀ ବିବାଧର ବିଶ୍ୱାଳ। କିଣି ନେଇଥିବା ବ୍ୟବସାୟୀ ତ୍ରିଲୋଚନ ବେହେରା କହନ୍ତି ଆନନ୍ଦପୁରରୁ ଏଠାକୁ କିଣିବାକୁ ଆସିଛି। କେଜି ପ୍ରତି ରହିଛି 10 ଟଙ୍କା ଦର, ଏଠୁ ନେଇ କେଜି ପ୍ରତି 20 ଟଙ୍କା ଦରରେ ଆନନ୍ଦପୁରରେ ବିକିବି। ଏଇଠି ଆମେ 7 ଏକର ପାଖାପାଖି କରିଛୁ, ତ ସୂର୍ଯ୍ୟମୁଖୀ ବି କରିଛୁ ଆଉ ତରଭୁଜ ବି କରିଛୁ। ତ ଆମେ ଦେଖିଲୁ ତ ଏଠି ମିଶ୍ରିତ ଚାଷ କଲେ କିଛି 2 ପଇସା ଆମେ ପାଇପାରିବୁ। ତରଭୁଜ ଯାଉଛି ଆଜ୍ଞା, ଏଠି ୱେଷ୍ଟବେଙ୍ଗଲ ବି ଯାଉଛି, କାହିଁକି ଆନନ୍ଦପୁର ଇଆଡ଼େ ଯାଉଛି, ପୁରୀ ଫୁରୀ ଏଇଭଳିଆ ନେଉଛନ୍ତି, ବେପାରୀ ଆସିକି ନେଉଛନ୍ତି ଆଉ। ସବୁ ବର୍ଷ ବର୍ଷା ଲାଗି ରୁହେ, ସେଥିପାଇଁ ତରଭୁଜ କମ୍ ରେଟ୍ ରୁହେ, କିନ୍ତୁ ଏ ବର୍ଷ ଅଧିକ ଖରା ଯୋଗୁଁ, ଅଧିକ ତାପମାତ୍ରା ଯୋଗୁଁ ତା'ର ସେଲିଂ ଅଧିକ, ପ୍ରାଇସ୍ ବି ଅଧିକ। 3 ମାସ ଭିତରେ ଆମେ 100 ଟି ମାଲ ବେପାର କରିସାରିଲୁଣି ସବୁ ଜାଗାରୁ, ମୟୂରଭଞ୍ଜ, ଢେଙ୍କାନାଳ, ରାଉରକେଲା, ଦେବଗଡ଼, ବାରକୋଟ, ତେଲକୋଇ। ତରଭୁଜ ଭଳି ସୂର୍ଯ୍ୟମୁଖୀର ମଧ୍ୟ ଆରମ୍ଭ ହୋଇଛି ଅମଳ। ପାକଳ ହୋଇଯାଇଥିବା ଫୁଲଗୁଡ଼ିକୁ ତୋଳି କରାଯାଉଛି ବସ୍ତାରେ ପ୍ୟାକ୍। ବଜାରରେ ଏବେ ସୂର୍ଯ୍ୟମୁଖୀ ତେଲର ଦର ଓ ଚାହିଦା ଅଧିକ ଥିବାରୁ ଉତ୍ସାହିତ ଅଛନ୍ତି ଚାଷୀ। କୌଣସି କାରଣରୁ ଗୋଟିଏ ଫସଲ ନଷ୍ଟ ହେଲେ ଆଉ ଏକ ଫସଲ ଭରଣା କରିପାରିବ ଭାବି ମିଶ୍ରିତ ଚାଷ ହୋଇଥିଲା, କିନ୍ତୁ ପାଗ ଠିକ୍ ରହିବାରୁ ଉଭୟ ଫସଲ ଭଲ ହୋଇଥିବା କହିଛନ୍ତି ଚାଷୀ ସୁବର୍ଣ୍ଣ ବିଶ୍ୱାଳ। ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷ ସମ୍ପ୍ରସାରିତ ହୋଇପାରିବ ବୋଲି କହନ୍ତି ସୁବର୍ଣ୍ଣ। ଆମେ ଥରେ ବି ତରଭୁଜରେ କରିଥିଲୁ, ଏ ବର୍ଷ ଆମେ ବୋଇତାଳୁ ଯେହେତୁ ନଷ ହେଇଛି, ତରଭୁଜରେ କିଛି କରିବା ବୋଲି ସହାୟତା ଏମିତି ଆମେ ଲାଗିପଡ଼ିଛୁ। ତେଣୁକରି ତରଭୁଜରେ ପାଇବା ବୋଲି ତ ତା'ର ମାନେ ନାହିଁ, ତେଣୁକରି ସୂର୍ଯ୍ୟମୁଖୀ କିଛି ଦେଇଦେଇଥିବା, ଅବଶ୍ୟ ସେଆଡ଼ୁ କିଛି ନହେଲେ ବି ଆମେ ସୂର୍ଯ୍ୟମୁଖୀରୁ ବି ମେକଅପ୍ କରିବା ବୋଲି ଏଇ ଯୋଜନାରେ ଆମେ କରିଛୁ ଆଉ। ଚାଷରୁ ଆନନ୍ଦ ଓ ଖୁସି ସାଉଣ୍ଡରେ ସମ୍ମାନର ସହିତ ଜୀବିକା ନିର୍ବାହ କରାଯାଇପାରେ, ଏହା ପ୍ରମାଣିତ କରିଛନ୍ତି ଏହି ଚାଷୀ ଭାଇ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।